ଏ ବଡ଼ ଦୁନିଆରେ ଲୋକମାନଙ୍କର କେତେ ବଡ଼ ବଡ଼ ଟେନସନ୍। ମୁଁ ସକାଳୁ ଉଠିଲେ ମୋର ସେଇ ୟୁନିଭର୍ସାଲ ଟେନସନ୍, ଆଜି ରୋଷେଇ କ'ଣ ହବ। ତ ଏ କଥା ଭାବି ଭାବି ମୋର ଘଣ୍ଟେ ଯାଉଛି ଚାଲେ। ଲାଷ୍ଟରେ ବନଉଛି ମୁଁ ସେଇ ଡାଲି। ଆଜି ଫାଇନାଲ କଲି, ଡାଲିକୁ ଟିକେ ରେଷ୍ଟ ଦେବା ଆଉ ବନେଇବା କିଛି ନୂଆ ପରିବା। ଫ୍ରିଜ ଖୋଲିକି ଦେଖେ ତ କୋବିଟି ମତେ ଡବ ଡବ କରି ଚାହିଁଛି। ମନେ ମନେ କେତେ ଯେ ଗାଳି ଦଉଛି, ସପ୍ତାହ ହେଲା ସେଇ ଫ୍ରିଜରେ ପଡି ରହିଛି। ଆଜି ତାକୁ ଟିକେ ଦୟା କଲି ଆଉ ଟିକ ଟିକ କରି କାଟି ପକେଇଲି ଆଉ ବନେଇଦେଲି ତାର ଝୋଳ। କଲର ଦେଖିକି ଟିକେ ଆଶ୍ଚର୍ଯ୍ୟ ହେବେନି, କାଜୁ ପକେଇ ଦେଇଛି ତ ଟିକେ ଧଳା ଦେଖାଯାଉଛି। ସବୁଦିନ ସେଇ ଅଧା ଖଣ୍ଡିଆ ବର୍ଷା, ଡ୍ରେସ୍ କଣ ମଣିଷ ବି ଗନ୍ଧରେ ନାକ ଫାଟିଗଲାଣି। ତ ଆଜି ଏମିତିଆ ଖରା ଦେଖିକି ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ଦୁନିଆର ସବୁ ଡ୍ରେସ୍ ଥିଲା, ସବୁ ଆଣି ଶୁକେଇଦେଲି। ଓହୋ, କାମ ସରି, କାମ ସରୁଛି କୋଉଠି ଆଜ୍ଞା? ଏ ଛୁଆର ଖେଳନା ଗୋଟେ ଗୋଟେ ଅଣ୍ଟା ଭାଙ୍ଗିଗଲାଣି ମୋର। ଲାଗୁଛି 30ରେ 60 ବର୍ଷର ବୁଢୀ ହେଇଗଲିଣି ମୁଁ। ସତେ ନା କଣ? ନାଇଁ ମ, ସେ ଯେତେ କଷ୍ଟ ହଉନା କାହିଁକି, ସାରା ସହ ଟିକେ ଖେଳିଦେଲେ ନା କଷ୍ଟଟା କୁଆଡେ ଉଡ଼ନଛୁ ହେଇଯାଏ। ଏ ସମୟ ଆଉ କଣ କେବେ ଆସିବ? ହଁ, ଝିଅଟା ମୋର ଟିକେ ଦୁଷ୍ଟ ମାନୁଛି, ପୁରା ତା ବାପା ଉପରେ ଯାଇଛି। ଦିନଟା ମୋର ଏମିତି ହିଁ କଟୁଛି। ଆଉ କହିବେ ଆପଣଙ୍କର କଣ ଚାଲୁଛି? ରହୁଛି, ନମସ୍କାର, ଜୟ ଜଗନ୍ନାଥ।